ସିକ୍ରେଟ ଚାମ୍ବର କରି ଚୋରା ଚାଲାଣ କରୁଥିଲେ ଗଞ୍ଜେଇ, ମାଡ଼ି ବସିଲା ଅବକାରୀ ବିଭାଗ। ତେବେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସମ୍ବଲପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଗୁଇନ୍ଦା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ତିନି ଜଣ ଅଭିଯୁକ୍ତଙ୍କ ସହ 25 କେଜି ଗଞ୍ଜେଇ ଜବତ ହୋଇଛି। ସୂଚନା ଅନୁଯାୟୀ ବିଜୁ ଏକ୍ସପ୍ରେସ୍ୱେର ପ୍ରଧାନପାଲିଠାରେ ଗାଡ଼ି ଚେକିଂ କରାଯାଉଥିଲା। ଏହି ସମୟରେ UP ନମ୍ବର ଇନୋଭା କାର୍କୁ ସନ୍ଦେହର ସହ ଅଟକ କରି ଯାଞ୍ଚ କରାଯିବା ପରେ 25 କେଜି ବେଆଇନ ଗଞ୍ଜେଇକୁ ଗୁଇନ୍ଦା ଅବକାରୀ ବିଭାଗ ଜବତ କରିଥିଲା। ଅବକାରୀ ବିଭାଗ ଆଖିରେ ଧୂଳି ଦେଇ କାର୍ର ସିକ୍ରେଟ୍ ଚାମ୍ବରରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ସମୟରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ UPର ହୋଇଥିବା ବେଳେ ଅନ୍ୟ ଜଣେ ବିହାରର ବୋଲି ଜଣାପଡ଼ିଛି। ଏହି ବେଆଇନ ଗଞ୍ଜେଇ ବୌଦ୍ଧ ଜିଲ୍ଲାରୁ UP ରାଜ୍ୟକୁ ଚୋରା ଚାଲାଣ ହେଉଥିବା ନେଇ ଅବକାରୀ ବିଭାଗର ଜଏଣ୍ଟ କମିଶନର ରାଜେନ୍ଦ୍ର ଭୋତ୍ରା ସୂଚନା ଦେଇଛନ୍ତି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଆମର ରେଗୁଲାର ଭେହିକଲ ଚେକିଂ ଚାଲିଛି। ଆଜି ସେହି ପରିପ୍ରେକ୍ଷୀରେ ଆମର ବିଜୁ ଏକ୍ସପ୍ରେସ୍ୱେରେ ପ୍ରଧାନପାଲି ପାଖରେ ଆମର ଭେହିକଲ ଚେକିଂ ଚାଲୁଥିଲା। ଭେହିକଲ ଚେକିଂ ଚାଲୁଥିଲା, ଗୋଟେ ହ୍ୱାଇଟ୍ କଲର୍ ଇନୋଭା ଆସି ପହଞ୍ଚିଲା। ତାକୁ ସନ୍ଦେହରେ ଆମର ଟିମ୍ ଅଟକାଇଲେ। ଯେତେବେଳେ ଅଟକାଇଲେ ସେଥିରେ ଆମର 25 କେଜି ଗଞ୍ଜା ଥିଲା ଏବଂ ଏହି ଗଞ୍ଜାକୁ ସେମାନେ ବୌଦ୍ଧରୁ ବନାରସକୁ ଚାଲାଣ କରୁଥିଲେ। ଏଥିରେ ଚାଲାଣ କରୁଥିବା ପ୍ରଦ୍ୟୁମ୍ନ କିଶନ ୟାଦବ, ଉତ୍ତରପ୍ରଦେଶର ଅନୁଜ ଦୀକ୍ଷିତ ଆଉ ଜିତେନ୍ଦ୍ର କୁମାର, ଏ ସମସ୍ତେ ଜଣେ ହେଉଛି ବିହାର ଆଉ ଦୁଇ ଜଣ ହେଉଛି ଉତ୍ତରପ୍ରଦେଶର, ଏମାନେ ଏହାକୁ ଚାଲାଣ କରୁଥିଲେ। ଏବଂ ଇଲେକ୍ସନ୍ ପରିପ୍ରେକ୍ଷୀରେ ଆମର ଚଢ଼ଉ ଜୋରଦାର ହୋଇଛି, ଆଗକୁ ମଧ୍ୟ ଜୋରଦାର ରହିବ। ଆମର ଅବକାରୀ କମିଶନର ଶ୍ରୀ ନରସିଂହ ଭଳସାନଙ୍କ ନିର୍ଦ୍ଦେଶ ଅଛି, ଆଗକୁ ଯେ କେହି ବାବୁ ଏହି ଚୋରା ଗଞ୍ଜେଇ ଚାଲାଣ ଲିପ୍ତ ରହିବ ସେ ଗିରଫ ହେଇକି ଜେଲ୍କୁ ଯିବ ଏବଂ ଏହା ଆଗକୁ ବଳବତ୍ତ ରହିବ। ଏବଂ ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ ଇନକ୍ଲୁଡିଂ ଭେହିକଲ ହେଉଛି 12,50,000 ହେବ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।